Hello friends, welcome to my channel. Deepavali ଉପଲକ୍ଷେ ଆଜି ମୁଁ ଆପଣଙ୍କ ପାଇଁ ରସମଲାଇର ରେସିପି ନେଇ ଆସିଛି। ଆପଣ ନିଶ୍ଚିତ ଏ ରେସିପିକୁ ଘରେ ବନାନ୍ତୁ ଏବଂ ଦୀପାବଳିର ମଜା ନିଅନ୍ତୁ। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ତ ମୁଁ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟିଏ ପାତ୍ରରେ କ୍ଷୀର ନେଇଛି। ଏ କ୍ଷୀରକୁ ଆମେ ଭଲସେ ଫୁଟେଇବା ଏବଂ ଏଥିରୁ ରସଗୋଲା ତିଆରି କରିବା। କ୍ଷୀର ଫୁଟିବା ଟାଇମ୍ରେ ଆପଣ ଏମିତି ଚାମଚରେ କ୍ଷୀରକୁ ଭଲସେ ଗୋଳେଇ ନେଉଥିବେ କଣ୍ଟିନ୍ୟୁଅସଲି, ଦେଲେ କ୍ଷୀରରେ ସର ପଡ଼ିବନି। କ୍ଷୀର ଭଲସେ ଫୁଟିଗଲାଣି। ଏବେ ଆମେ ଏଥିରେ ଲେମ୍ବୁ ରସ ଦେବା। ମୁଁ ଏଇଠି ଗୋଟିଏ ଲେମ୍ବୁର ରସ ନେଇଛି ଏବଂ ଏଥିରେ 2-3 ଚାମଚ ପାଣି ମିଶାଇ ନେଇଛି। ଆପଣ ଧୀରେ ଧୀରେ କରିକି ଲେମ୍ବୁ ରସ ଆଡ଼୍ କରିବେ ଏବଂ ଛେନା କାଟିବେ। ଏକା ସାଙ୍ଗରେ ସବୁ ଲେମ୍ବୁ ରସ ଦେଇଦେବେନି, କାହିଁକିନା ରସଗୋଲା ବନେଇବା ଟାଇମ୍ରେ ଲେମ୍ବୁ ରସକୁ ଧୀରେ ଧୀରେ ଆଡ଼୍ କଲେ ଛେନାର ଟେକ୍ସଚର୍ ବହୁତ ହି ଭଲ ଆସେ। ଦେଖନ୍ତୁ, ଛେନାର ଟେକ୍ସଚର୍ କେତେ ମୁଲାୟମ ହେଇଛି। ଏବେ ମୁଁ ଏଇଠି ଗୋଟେ ଷ୍ଟ୍ରେନରରେ ସଫା କପଡ଼ା ରଖିକି ଛେନାକୁ ଛାଣି ନେବି। ମୁଁ ଏଇଠି ଟୋଟାଲ୍ 1.5 ଲିଟର କ୍ଷୀର ନେଇଛି। ଅଧା କ୍ଷୀରରେ ମୁଁ ରସଗୋଲା ପାଇଁ ଛେନା କାଟିଛି ଏବଂ ବାକି ଅଧା କ୍ଷୀରରେ ମୁଁ ରସମଲାଇ ବନେଇବି। ଏବେ ଆମେ ଏ ଛେନାକୁ ଭଲସେ ଧୋଇ ନେବା। ଏଇଟା ଆପଣ ନିହାତି କରିବେ, ନହେଲେ ଛେନା ଖଟା ଲାଗିବ, କାହିଁକିନା ଆମେ ଏଥିରେ ଲେମ୍ବୁ ରସ ଆଡ଼୍ କରିଛୁ। ଛେନାକୁ ଭଲସେ ଧୋଇ ସାରିଲା ପରେ ମୁଁ ୟାକୁ 15ରୁ 20 ମିନିଟ୍ ଏ କନାରେ ଚିପୁଡ଼ିକି ସାଇଡ଼୍ କରିଦେବି। ଏବେ ଆମ ପାଖରେ ଯେଉଁ ଛେନା ପାଣି ଅଛି, ସେ ପାଣିକୁ ଆମେ ଫୋପାଡ଼ିବାନି। ଏଥିରେ ମୁଁ ପୁରୀ, ରୁଟି କିମ୍ବା ପରଟା ଗୋଳେଇବା ପାଇଁ ଯେତେବେଳେ ଅଟା ଗୋଳେଇବି, ସେତେବେଳେ ଏଇ ପାଣିକୁ ୟୁଜ୍ କରିନେବି। ଏବେ ଆମେ ପୁଣି ଥରେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ପ୍ୟାନ୍ ବସେଇବା ଏବଂ ବାକି ଯେଉଁ ଅଧା କ୍ଷୀର ଥିଲା ତାକୁ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ମୁଁ 4-5 ମିନିଟ୍ ଫୁଟେଇ ନେବି। ଯେତେବେଳେ ଆପଣ ମଲାଇ ବନେଇବେ, ସେତେବେଳେ କ୍ଷୀରକୁ ଲଗାତାର ଏମିତି ଚଲେଇ ରଖିବେ, ନହେଲେ କ୍ଷୀର ତଳେ ଲାଗିଯିବ। ଏବେ ମୁଁ ଏଥିରେ କିଛି ଗୁଜୁରାତି ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବି। ଯଦି ଆପଣ ଚିନିକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ମିଶ୍ରିକୁ ଗୁଣ୍ଡ କରି ଆଡ଼୍ କରିପାରିବେ। ଏଇଠି ମୁଁ 3-4 ଚାମଚ ମିଲ୍କ ମେଡ଼୍ ରଖିଛି। ଏଇଟା ଆଡ଼୍ କଲେ ରସମଲାଇର ଟେଷ୍ଟ ଟିକେ ବଢ଼ିଯାଏ। ଯଦି ଆପଣଙ୍କ ପାଖରେ ନାହିଁ, ସ୍କିପ୍ କରିପାରିବେ। ଆଉ ଯଦି ୟାର ରେସିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଏ ରେସିପିକୁ ଆପଣଙ୍କ ସହିତ ସେୟାର କରିବି। କିଛି ଟାଇମ୍ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଇଠି କ୍ଷୀରରେ ହାଲକା ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣ ଏଥିରେ କେଶର ଆଡ଼୍ କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ ପାଇଁ ମୋ ପାଖରେ କେଶର ନାହିଁ ବୋଲି ମୁଁ ଏଥିରେ ହାଲକା ଫୁଡ଼୍ କଲର୍ ଆଡ଼୍ କରିଛି। ଅଧିକ ମାତ୍ରାରେ ଫୁଡ଼୍ କଲର୍ ଆଡ଼୍ କରିବେନି, ନହେଲେ ୟାର ପୁରାପୁରି କଲର୍ ବିଗିଡ଼ିଯିବ। ଜଷ୍ଟ ହାଲକା ଅଳ୍ପ ଟିକେ ନେଇକି ଆଡ଼୍ କରିବେ। ଏବେ ଆମେ କ୍ଷୀରକୁ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟେଇ ନେବା। ୟାକୁ ଆପଣ ଅଧିକ ଗାଢ଼ କରିବେନି, ୟାର କନସିଷ୍ଟେନ୍ସିକୁ ପୁରାପୁରି ସ୍ଲରି ରଖିବେ। ରସମଲାଇରେ ମୁଁ ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ସକୁ ରୋଷ୍ଟ କରିକି ଆଡ଼୍ କରିଛି। ଯଦି ଆପଣ ଚାହିଁବେ, ଆଡ଼୍ କରିପାରିବେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ମଲାଇକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସେଇ ଟାଇମ୍ ଭିତରେ ଆମେ ଛେନାକୁ ଭଲସେ ଏବେ ଚକଟି ନେବା ରସଗୋଲା ବନେଇବା ପାଇଁ। ମୁଁ ଏଥିରେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଦେଇଦେବି। ତାପରେ ଆମେ ୟାକୁ ଭଲସେ ପ୍ରଥମେ ଭାଙ୍ଗି ନେବା। ଏବେ ଆମେ ଛେନାକୁ ପାପୁଲିର ଏଇ ସାଇଡ଼୍ ଦେଇ ଭଲସେ ଚକଟିବା। ଏଇଟା ଆପଣଙ୍କୁ 4ରୁ 5 ମିନିଟ୍ ଲାଗିଯିବ, ହାତ ବିନ୍ଧିଯିବ, କିନ୍ତୁ ଏଇଟା ନିହାତି ଆପଣ କରିବେ। ଦେଖନ୍ତୁ, ଛେନା କେତେ ବଢ଼ିଆ ସେ ଚିକ୍କଣ ହେଇଗଲାଣି। ଏବେ ଆମେ ଗୋଟି ଗୋଟି କରି ଏ ଛେନାରୁ ବଲ୍ସ ରେଡ଼ି କରିବା। ଆକୁ ଯଦି ଆପଣ ଭଲସେ ନ ଗୋଳେଇବେ, ତେବେ ଛେନା ବଲ୍ସ ଗୁଡ଼ାକରେ କ୍ରାକ୍ ରହିଯିବ, ଯାହାଦ୍ୱାରା କି ରସଗୋଲା ଭଲସେ ଫୁଲିବନି। ଦେଖନ୍ତୁ, ମୁଁ ଆଜି ରସମଲାଇ ବନାଉଛି, ତ ରସଗୋଲାକୁ ଟିକେ ଏମିତି ହାତରେ ଫ୍ଲାଟ୍ କରିଦେବି। ଏବେ ଆମେ ଗୋଟି ଗୋଟି କରିକି ବଲ୍ସ ରେଡ଼ି କରିନେବା। ଲାଷ୍ଟରେ ପୁଣି ଥରେ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ପାତ୍ର ନେଇନେବା। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା, ଗୁଜୁରାତି ଗୁଣ୍ଡ ଏବଂ କିଛି ଗୁଜୁରାତିର ଚୋପା ମୁଁ ଏଠି ଆଡ଼୍ କରିବି ଏବଂ ମୁଁ ଯେଉଁ ବଳକା ଚିନି ରଖିଥିଲି ତାକୁ ଆଡ଼୍ କରିବି। ତାପରେ ସବୁକୁ ଭଲସେ ଗୋଳେଇକି ପାଣିକୁ ଆମେ ଫୁଟେଇ ନେବା। ଏବେ ପାଣି ଭଲସେ ଫୁଟିଗଲାଣି। ଏ ଫୁଟା ପାଣିରେ ଆମେ ଗୋଟି ଗୋଟି କରିକି ବଲ୍ସ ଦେଇଦେବା। ସବୁ ବଲ୍ସକୁ ଆଡ଼୍ କଲା ପରେ ମୁଁ ୟାକୁ ଢଙ୍କେଇ ଦେବି ଏବଂ 5ରୁ 6 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି। ଆପଣ ବଲ୍ସକୁ ଟିକେ ଛୋଟ ଛୋଟ ବନେଇବେ, କାହିଁକିନା ଏଇଟା ୟାର ସାଇଜ୍ ଡବଲ୍ ହେଇଯିବ ଯେତେବେଳେ ଏଇଟା ଭଲସେ ଫୁଟିଯିବ। ପାଖାପାଖି 5-6 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ପୁରା ତାର ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ବହୁତ ହି ୟମି ଦେଖାଯାଉଛି। ଏବେ ମୁଁ ପୁଣି ୟାକୁ 5 ମିନିଟ୍ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇସାରିଲାଣି, ରସଗୋଲା ପୁରାପୁରି ରେଡ଼ି। ଏବେ ଆମେ ୟାକୁ ଆଉ କଭର୍ କରିବାନି, ଏଇଭଳି 2-3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ରସଗୋଲା ରେଡ଼ି ହେଲା ପରେ ମୁଁ ୟାକୁ ଗୋଟି ଗୋଟି କରି ଗୋଟେ ପ୍ଲେଟ୍କୁ ବାହାର କରିନେବି ଏବଂ ୟାକୁ ହାଲକା ଥଣ୍ଡା କରିନେବି। ଏବେ ପାଣିରେ ଆମେ ବାକି ତକ ଯେଉଁ ବଲ୍ସ ଅଛି ତାକୁ ବନେଇ ନେବା। ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ବାଉଲ୍ରେ ଗୋଟି ଗୋଟି କରି ସବୁ ରସଗୋଲା ଦେଇଦେବି। ତାପରେ ମୁଁ ଯେଉଁ ମଲାଇ ବନେଇକି ରଖିଥିଲି ତାକୁ ପୁଅର୍ କରିଦେବି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ଟେକ୍ସଚର୍ ବି ବହୁତ ହି ଭଲ ହେଇଛି। ଏବେ ମୁଁ ୟାକୁ ଆଉ ଗୋଟେ ବାଉଲ୍କୁ ନେଇକି ସର୍ଭ କରିବି। ଆପଣ ଏବେ ଚାହିଁବେ ଯଦି ଖାଇପାରିବେ, ହେଲେ ୟାକୁ ଟିକେ ଟାଇମ୍ ଛାଡ଼ିଦେବେ, ମିନିମମ୍ ଘଣ୍ଟାଟା ଛାଡ଼ିଦେବେ, ଦେଲେ ମଲାଇର ଯେଉଁ ଜୁସ୍ ସେ ରସଗୋଲା ଭଲସେ ଏବଜର୍ବ କରିପାରିବ। ତାପରେ ଆପଣ ୟାକୁ ଆରାମସେ ଖାଇପାରିବେ। ଲାଷ୍ଟରେ ମୁଁ ଏଇଠି ରସମଲାଇକୁ ଗାର୍ନିସ୍ କରିଦେବି। ଦେଖନ୍ତୁ, ସୋ ଟେଷ୍ଟି, ସୋ ୟମି। ଆପଣ ଦୀପାବଳିରେ ଏ ରେସିପିକୁ ନିଶ୍ଚିତ ବନେଇବେ ଆଉ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦେବେ। ସମସ୍ତେ ଖାଇ କରିକି କ'ଣ କହିଲେ ମୋତେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ବିଦାୟ ନେଉଛି। Thank you.